ୱେଲକମ୍ ଟୁ ଆୱାର ଚ୍ୟାନେଲ ଆଣ୍ଡ ଆଜି ମୁଁ ଆପଣମାନେ ତ ଗୋଟେ ଟ୍ରାଭେଲ ବ୍ଲଗ୍ ସେୟାର କରୁଛି ଆଣ୍ଡ ଏଇଟା ଯେଉଁଟା ଆପଣମାନେ ଅଲରେଡ଼ି ଥମ୍ବନେଲ ଦେଖି ଜାଣିସାରିଥିବେ ୟେସ୍ ଆଇ ଏମ୍ ଟକିଂ ଆବାଉଟ୍ ଦ ଅନନ୍ତ ଶୟନ ଯେଉଁଟା ଆମର ତାଲଚେର ଆଣ୍ଡ ଢେଙ୍କାନାଳ ମଝାମଝି ଅଛି ଆଣ୍ଡ ଇଏ ଗୋଟେ ଏମିତି ଟାଇପ୍ର ପ୍ଲେସ୍ ଯେଉଁଟାକୁ ଲୋକମାନେ ବେଶୀ ଜାଣିବି ନାହାନ୍ତି ତ ଚାଲନ୍ତୁ ଏ ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଣ୍ଡ ଆଇ ହୋପ୍ ଆପଣଙ୍କୁ ଏଇଠି ଭଲ ଲାଗିବ ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିବା ସମୟରେ ବୋଲି ନା ଆପଣ ମତାମତ ନିହାତି ହେଉ କମେଣ୍ଟରେ କହିବେ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଣ୍ଡ ଯଦି ମୁଁ କିଲୋମିଟର କହିବି ତ ଆପଣ ଯଦି ତାଲଚେର ପଟୁ ଆସିବେ ତାହେଲେ ସେଇଟା ଆପଣଙ୍କୁ 8 କିଲୋମିଟର 10 କିଲୋମିଟର ଭିତରେ ପଡ଼ିବ ଯେଉଁଟାକି ଆମର ସରାଙ୍ଗ କଲେଜ ରୋଡ଼ରେ ହିଁ ପଡ଼ିବ ଆଣ୍ଡ ଆମର ଯଦି ଆପଣ ଢେଙ୍କାନାଳ ପଟେ ଆସୁଛନ୍ତି ୟା ଫିର୍ କଟକ ୟା ଫିର୍ ଭୁବନେଶ୍ୱର ତାହେଲେ ଆପଣଙ୍କୁ ବରପାଳ ଛକରୁ ରାଇଟ୍ ସାଇଡ଼କୁ ଆସି ବଲ୍ଲର ଛକରୁ ପୁଣି ଆପଣଙ୍କୁ ରାଇଟ୍ ସାଇଡ଼ ଯିବାକୁ ପଡ଼ିବ ଯେଉଁଟା ଆପଣଙ୍କୁ ଢେଙ୍କାନାଳ 67 ଆରାଉଣ୍ଡ କିଲୋମିଟର ପଡ଼ିଯିବ ଆଣ୍ଡ କଟକରୁ ସେଇ ସେମ୍ 100 ଆଣ୍ଡ 120 ଏଇ ଭିତରେ ହିଁ ଆପଣଙ୍କୁ ଆପ୍ରୋକ୍ସିମେଟ୍ ପଡ଼ିବ ଆଣ୍ଡ ବସ୍ ଆଣ୍ଡ ଟ୍ରେନ୍ ଏଇ ଦୁଇଟାର ସୁବିଧା ଆଭେଲେବୁଲ୍ ଅଛି ଆପଣ ଆସିପାରିବେ ଆରାମସେ ଯଦି ମୁଁ ୟାର ନିୟରେଷ୍ଟ ରେଲୱେ ଷ୍ଟେସନ୍ କହିବି ତ ସେଇଟା ହେଉଛି ତାଲଚେର ରୋଡ଼ ସେଇଟା ଆପଣ ଆରାମସେ ଅଟୋ କରିକି ବି ଆସିପାରିବେ ଆପଣ ଯଦି ତାଲଚେର ପଟୁ ଆସୁଛନ୍ତି ତାହେଲେ ଆପଣଙ୍କୁ ସେଇଟା ଲେଫ୍ଟ ସାଇଡ଼୍ ବଲର ଛକରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ଆଣ୍ଡ ବଲର ଛକରୁ ଆପଣ ଜଷ୍ଟ ଆମର ନଦୀ କ୍ରସ୍ କଲା ପରେ ଗୋଟେ ଆପଣଙ୍କୁ ଛକ ପଡ଼ିବ ସେ ଛକରୁ ଆପଣଙ୍କୁ ପୁଣି ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ ସେଇପଟେ ଗଲେ ହିଁ ଆମର ଅନନ୍ତ ଶୟନ ଚାଲନ୍ତୁ ଯିବା ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ଲୋକେସନରେ ଆଣ୍ଡ ମୁଁ ଆକ୍ଚୁଆଲି ଆସିଥିଲି କ୍ଲାସ୍ 8 ୟା ଫିର୍ 7 ମାନେ ମୁଁ 2006-07 କଥା କହୁଛି ତାପରେ ମୁଁ ଏଠିକି ଆସିନି କେବେ ଆଣ୍ଡ ସିରିୟସ୍ଲି ମାନେ ସେ ଟାଇମ୍ରେ ଯେମିତି ଥିଲା ଆଣ୍ଡ ଆଜିକା ଡେଟ୍ରେ ବହୁତ ଫରକ ଓବିଅସ୍ଲି 10-15-16 ବର୍ଷ ହେଇଗଲାଣି ତ ଓବିଅସ୍ଲି ଚେଞ୍ଜେସ୍ ହେଇଯାଇଥିବ ଆଣ୍ଡ ସବୁ ଜାଗା ନା ମାନେ ପକ୍କା ହେଇଯାଇଛି ଆଣ୍ଡ ଆକ୍ଚୁଆଲି ମୋର ମନେ ପଡ଼ୁନି କେଉଁପଟେ ଅଛି ସେ ମୂର୍ତ୍ତିଟା ମୁଁ ଆପଣଙ୍କୁ ଦେଖାଉଛି ଚାଲନ୍ତୁ ଦେଖିବା ଆଣ୍ଡ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିଦେବେ ଆଣ୍ଡ ବହୁତ କଷ୍ଟ ହେଉଛି ୟାର ଭିଡ଼ିଓ ବନେଇବାରେ ତ ଟିକେ ଲାଇକ୍ କରିଦିଅ ଭଲ ଲାଗିବ ଚାଲନ୍ତୁ ଦେଖାଉଛି ଆଣ୍ଡ ଏଇଟା ଆପଣଙ୍କୁ ପୁରା ବ୍ରାହ୍ମଣ ନଦୀର କୂଳରେ ପୁରା ବ୍ରାହ୍ମଣ ନଦୀ ଏବେ ସେପଟେ ଏପଟେ କୂଳରେ ହିଁ ପଡ଼ିବ ଚାଲନ୍ତୁ ମୁଁ ଦେଖାଉଛି ସବୁ ଲୋକେସନ୍ ଯେଉଁ ଆପଣ ଦେଖୁଛନ୍ତି ନାହିଁ ସବୁ ଚେଞ୍ଜ ହେଇଯାଇଛି ମାନେ ଏସବୁ କିଛି ବି ନଥିଲା ଆଗ ସେଇଟା ହେଉଛି ଆମର ବ୍ରିଜ୍ ଏ ସବୁ ଚେଞ୍ଜ କିଛି ବି ଆଉ ଆଗ ଭଳିଆ ନାହିଁ ଏସବୁ ସିଡ଼ି ବି ଆଗ ନଥିଲା ଏସବୁ ଏବେ ହେଇଯାଇଛି ଏଠି ଜଣେ କିଏ ରଙ୍ଗୋଲି ପକେଇଛନ୍ତି ଆଣ୍ଡ ଏଇଟା ହେଉଛି ଅନନ୍ତ ଶୟନ ବିଷ୍ଣୁ ଭଗବାନଙ୍କର ଏଇଟା ବହୁ ବର୍ଷରୁ ଅଛି ମାନେ ବହୁତ ବର୍ଷ ବହୁତ ହି ସୁନ୍ଦର ଜାଗା ସବୁ ଜାଗାରେ ଆପଣଙ୍କୁ ଏଠି ମାନେ ସେ ଯେଉଁ ଗୋଟେ ପବନ ବହେ ନା ଗୋଟେ ଥଣ୍ଡା ପବନ ସେଇ ପବନଟା ବହୁଛି ପୁରା ବ୍ରାହ୍ମଣ ନଦୀ ସାଇଡ଼ରେ ଏରିଆଟା ଆପଣ ଦେଖୁଛନ୍ତି ଏଇଟା ଆମର ସରାଙ୍ଗ ଭିଲେଜ୍ ଅଣ୍ଡରରେ ଆସୁଛି ନା ଆମର ପରଜଙ୍ଗ ପୋଲିସ ଷ୍ଟେସନ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସେଇ ଅଣ୍ଡରରେ ଏଇଟା ଆସୁଛି ଆଣ୍ଡ ଏଇଟା ଆମର ପୁରା ବ୍ରାହ୍ମଣୀ ନଗରର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଆଣ୍ଡ ଇଏ ବହୁତ ହି ପୁରୁଣା ଆମର ଗୋଟେ ମାନେ ହିଷ୍ଟ୍ରିର ପାର୍ଟ କହିପାରିବେ କାହିଁକିନା ଏଇଟା ଆମର 9th century ଆମର ଏଇଟା ହେଇଥିଲା ଯେଉଁଟା ମାନେ ଆଣ୍ଡ ଏଇଟା ମ୍ୟାନମେଡ଼ ନୁହଁ ଏଇଟା ଆମର ମାନେ ପ୍ରାକୃତିକ ଆପଣ ଭାବୁଥିବେ କି ଏଇଟା କୌଣସି ରାଜା ୟା ଫିର୍ କୌଣସି
କେହି ବି ଯଦି ଆପଣ ବନେଇଥିବେ ତାହେଲେ ଏଇଟା ମ୍ୟାନମେଡ୍ ନୁହଁ, ଏଇଟା ପ୍ରାକୃତିକ। ହଁ ଏଇଟା ଆପଣ ମୁଁ ମାନୁଛି କି ଏଇଟା ବହୁତ ହି ମାନେ ଅଣ୍ଡରରେଟେଡ଼୍ ଅଛି, ମାନେ ବହୁତ ଲୋକ ଜାଣିନାହାନ୍ତି ଏଇ ଜାଗା ବିଷୟରେ। ଧୀରେ ଧୀରେ ଗ୍ରାଜୁଆଲି ଅବଭିଅସ୍ଲି ଇମ୍ପ୍ରୁଭମେଣ୍ଟ ହେଉଛି, ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କିଛି ବର୍ଷ ଭିତରେ, ମୁଁ ଯେହେତୁ ବହୁତ ଛୋଟବେଳେ ଆସିଥିଲି ଆଣ୍ଡ ଏବେ ଦେଖିବି ଯଦି ତାହେଲେ ବହୁତ ସାରା କିଛି ଚେଞ୍ଜେସ୍ ହେଇଗଲାଣି। ବଟ୍ ଫିର୍ ବି ଆହୁରି ଚେଞ୍ଜେସ୍ ହେବା ଦରକାର ଏଠି, କାହିଁକି ନା ବହୁତ ଇଏ ଗୋଟେ ଓଡ଼ିଶାର ଟୁରିଜିମ୍ର ଗୋଟେ ପାର୍ଟ ଇଏ। ଆଣ୍ଡ ସିରିୟସ୍ଲି ଲୋକେସନ୍ ବହୁତ ସୁନ୍ଦର, ଆପଣ ସବୁ ଜାଗାରେ ଆପଣ ଦେଖିବେ ଯଦି ଆପଣଙ୍କୁ ସବୁ ଜାଗାରେ ମାନେ ପୁରା ଲୋକେସନ୍ର ଯେଉଁ ଗୋଟେ ଥାଏ ନା ଗୋଟେ ଲୋକେସନ୍ର ଯେଉଁ ପ୍ରାକୃତିକ ଯେଉଁ ଆବାଜଟା ସେଇଟା ଆପଣଙ୍କୁ ମିଳିବ। ଆଣ୍ଡ ଯଦି ଆପଣ ମାନେ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନର ଏଇଟା ଗୋଟେ ଷ୍ଟାଚ୍ୟୁ, ଆଣ୍ଡ ଏଇଟା ମଧ୍ୟ ଆପଣ ଭଲସେ ଦେଖିବେ ତାହେଲେ ବିଷ୍ଣୁଙ୍କର ବାଁ ହାତରୁ ଏଠୁ ପାଣି ସବୁବେଳେ ମାନେ 24 ଆୱାର୍ ଏଠି ପାଣିଟା ବାହାରୁଛି। ଆଣ୍ଡ ଉପର ସାଇଡ଼୍ରେ ଆମର ଅଛି ଗଦା, ଆଣ୍ଡ ତଳ ସାଇଡ଼୍ରେ ଆମର ଆପଣ ଯଦି ଦେଖିବେ ତାହେଲେ ସେଠି ଆପଣଙ୍କୁ ଚକ୍ରର ଚିହ୍ନ ମିଳିବ। ଆଣ୍ଡ ଏଠି ଡେଲି ପୂଜା ହେଉଛି, ଆମର ଡେଲି ସକାଳ ଆଣ୍ଡ ସନ୍ଧ୍ୟା ଦୁଇ ଟାଇମ୍ରେ ପୂଜା ହୁଏ। ଆଣ୍ଡ ଏବେ ରିସେଣ୍ଟଲି ଏଠି ଗୋଟେ ମେଳା ହେଇଥିଲା ଯେଉଁଟା ଅଲରେଡ଼ି ସରିଗଲାଣି, ଅବଶ୍ୟ ଏ ବିଷୟରେ ମୋର ନଲେଜ୍ ନାହିଁ, ବଟ୍ ଏଠି ହୁଏ ଗୋଟେ ଆଣ୍ଡ ଏଇଟା ରିସେଣ୍ଟଲି ସରିଛି ଏବେ। ଆଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ। ଆଣ୍ଡ ସିରିୟସ୍ଲି ଏ ଜାଗାଟା ଆପଣଙ୍କୁ ବହୁତ ହି ପିସ୍ଫୁଲ୍ ଦେବ, ମାନେ ଆପଣଙ୍କୁ ବହୁତ ହି ପଜିଟିଭ୍ ୱାଇବ୍ସ ଦେବ। ଏଠି ଭଗବାନ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନର ଯେଉଁ ମୂର୍ତ୍ତି ଅଛି ଧୀରେ ଧୀରେ ଟିକେ ନଷ୍ଟ ହେଇ ବସିଲାଣି, ବଟ୍ ଫିର୍ ବି 2 ବର୍ଷ ହେଲାଣି ଏମିତି ସେଇଟା ଅଛି, ସେଇଟା ହେଉଛି ବଡ଼ କଥା। ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ବହୁତ ଟ୍ରାଏ କରୁଛି ଏସବୁ ଜିନିଷକୁ ପୁନରୁଦ୍ଧାର କରିବା ପାଇଁ, ଆଣ୍ଡ ଆହୁରି ହେବା ବି ଦରକାର କାହିଁକିନା ବହୁତ ସାରା ଜାଗାରେ ଆପଣ ଦେଖିବେ ତାହେଲେ କିଛି ବି କନଷ୍ଟ୍ରକ୍ସନ୍ ଏମିତି ଟାଇପ୍ର ହେଇନି, ସେଇଟା ମାନେ ସ୍ୱାଗତ ଯୋଗ୍ୟ ଟାଇପ୍ର କନଷ୍ଟ୍ରକ୍ସନ୍। ବଟ୍ ଫିର୍ ବି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ ରିକ୍ୱେଷ୍ଟ କରିପାରିବି କି ଏ ଏରିଆକୁ ଟିକେ ଡେଭଲପ୍ କରନ୍ତୁ, କାହିଁକିନା ଏ ଏରିଆ ବିଷୟରେ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଲୋକ ମାନେ ଏ ଜାଗାକୁ ନେଇ ଅନନ୍, କାହିଁକିନା ଯଦି ଆପଣ କଟକ ଭୁବନେଶ୍ୱର ଆଇଡ଼ିଆରେ କହିବେ କି ଗୋଟେ ଅନନ୍ତ ଶୟନ ଅଛି ଢେଙ୍କାନାଳ ସାଇଡ଼୍, ତ ଅବଭିଅସ୍ଲି ଲୋକ ଜାଣିନାହାନ୍ତି। ତ ଏଇଟା ଆପଣମାନଙ୍କ କର୍ତ୍ତବ୍ୟ କି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ତାକି ଲୋକମାନେ ଜାଣନ୍ତୁ ଆମ ଓଡ଼ିଶା ହେରିଟେଜ୍ରେ ଗୋଟେ ଏମିତି ଟାଇପ୍ର ପାର୍ଟ ଅଛି ଆଣ୍ଡ ଏମିତି ଗୋଟେ ଜାଗା ଅଛି। ଯେହେତୁ ମୁଁ ସନ୍ସେଟ୍ ଟାଇମ୍ରେ ଆସିଥିଲି ନା, ମାନେ ଭ୍ୟୁ ବହୁତ ସୁନ୍ଦର, ମାନେ ପୁରା ଅଲଗା ପ୍ରକାର ସୁନ୍ଦର ଯେଉଁଟା କହନ୍ତି ସେଇ ଟାଇପ୍ର, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ଥିଲା ଏଠି। ଛାଡ଼ନ୍ତୁ ଚାଲନ୍ତୁ ଯିବା। ଶୁଣିବାକୁ ମିଳୁଛି କି ଆମର ଏସବୁ ସାଇଟ୍ ଯେଉଁ ଆପଣ ଦେଖୁଛନ୍ତି ଏଇଟା ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଜଲ୍ଦି ମାନେ ରିନୋଭେସନ୍ ହେବ, କାହିଁକିନା ଯେଉଁମାନେ ପର୍ଯ୍ୟଟକ ଏପଟକୁ ଆସୁଛନ୍ତି ସେମାନେ ଆରାମସେ ଦେଖିପାରିବେ, କାହିଁକିନା ଅବଶ୍ୟ ଏଠି ସେମିତି କିଛି ନାହିଁ ବଟ୍ ଖାଲି କିନ୍ତୁ ଏଇ ଯେଉଁ ଜିନିଷଟା ଅଛି ନା ଏଇଟା ବହୁତ ବର୍ଷ ତଳର, ମାନେ ଏଇଟା ମ୍ୟାନମେଡ଼୍ ନୁହଁ, ଏଇଟା ବହୁତ ବର୍ଷ ତଳର, ତ ଲୋକମାନଙ୍କ ପାଇଁ ସୁବିଧା ହେଇଯିବ ବି। ତ ବହୁତ ସୁନ୍ଦର ଜାଗା, ଯଦି ଆପଣମାନେ କେହି ବି ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ ଆସନ୍ତୁ, ନିହାତି ଭାବରେ ତା'ର ଭିଜିଟ୍ କରନ୍ତୁ। ଯଦି କେହି ବି ଆପଣ ଏଇପଟେ ଆମର ଏଇଟା ହେଉଛି ଆମର ଯେଉଁ ସରାଙ୍ଗ ରୋଡ଼୍ ସେପଟେ ଯାଉଛନ୍ତି ସେଇ ହାଇୱେ ଦେଇ କାମାକ୍ଷାନଗର ରାସ୍ତା ଦେଇ, ତାହେଲେ ନିହାତି ଭାବରେ ତା'ର ଆସନ୍ତୁ ଏ ଜାଗାକୁ। ଚାଲନ୍ତୁ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ନା ହେଉ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲୁନି, ନା ଆପଣଙ୍କର ମତାମତ ନିଜର ମୋତେ କମେଣ୍ଟରେ କହିବେ। ତ ଦେଖା ଆପଣ ନିଭିଡ଼ିଓ ସେଥିମଧ୍ୟ ବାଏ ବାଏ, ଟେକ୍ କେୟାର୍, ଲଟ୍ସ ଅଫ୍ ଲଭ୍।